ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ପରି ଭଲ ପାଇବା ଉପରେ ଏକ ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା। ପ୍ରକୃତ ଭଲ ପାଇବା ବା ବାସ୍ତବ ଭଲ ପାଇବା କେହି କାହାକୁ I love you କହିଦେଲେ ହେଇଯାଏନି। ବାସ୍ତବ ଭଲ ପାଇବା ହେଉଛି ଏକ ଆକର୍ଷଣ, ଏକ ଅନୁଭବ, ଯାହାକୁ କେବଳ ଫିଲ୍ କରିହୁଏ। ସେ ଭଲ ପାଇବା ଉପରେ ମୁଁ କେତେ ଗୁଡ଼ିଏ ସଂଜ୍ଞା ନେଇ ଆସିଛି। ଚାଲନ୍ତୁ, ସେଗୁଡ଼ିକୁ ଏନ୍ଜୟ କରିବା। ଭଲ ପାଇବା ସେତେବେଳେ ଅନୁଭବ କରିହୁଏ, ଯେତେବେଳେ ଘରକୁ ଫେରିବା ପାଇଁ ଡେରି ହେଲେ ମା ପଚାରେ, "ଏତେ ଡେରି କ'ଣ ପାଇଁ ହେଲା?" ଭଲ ପାଇବା ସେତେବେଳେ ଅନୁଭବ କରିହୁଏ, ଯେତେବେଳେ କାମରୁ ଫେରିଲା ପରେ ବାପା ପଚାରନ୍ତି, "କ'ଣ ଆଜି ପ୍ରବଳ କାମ ହେଲା କି?" ଭଲ ପାଇବା ସେତେବେଳେ ଅନୁଭବ କରିହୁଏ, ଯେତେବେଳେ ଭାଉଜ କୁହନ୍ତି, "କ'ଣ ହିରୋ, ତମ ପାଇଁ ଝିଅ ଦେଖିଛି, ଯଦି ତୁମର କିଏ ପସନ୍ଦ ଅଛି କହିଦିଅ।" ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ବଡ଼ ଭାଇ କୁହେ, "ତୁ ଜମା ବ୍ୟସ୍ତ ହେନା, ମୁଁ ପରା ତୋ ପାଖରେ ଅଛି।" ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ମନ ଦୁଃଖ ଥାଏ, ମୋ ସାନ ଭଉଣୀ ଆସି କହେ, "କ'ଣ ଭାଇ, ତୋ ମନ ଭଲ ନାହିଁ କି? ଚାଲ, ବଜାର ଆଡ଼େ ଟିକେ ବୁଲି ଆସିବା, ଭଲ ଲାଗିବ।" ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ତୁମ ପ୍ରିୟ ସାଙ୍ଗ ଆସି ହଗ୍ କରି ତୁମକୁ କାନ୍ଦି କୁହେ, "ସାଙ୍ଗରେ, ତୋ ବିନା ଜମା ଭଲ ଲାଗୁନି।" ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ବାପାଙ୍କ ମୁଣ୍ଡ ଯନ୍ତ୍ରଣା ହେଲେ ଝିଅ ଚିପିଦିଏ। ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ତୁମେ କୌଣସି ଦୂର ଜାଗାକୁ ଯାଉଛ, ବାପା ବାର ବାର ଫୋନ୍ କରି ପଚାରନ୍ତି, "କେଉଁଠି ହେଲୁଣୁ? ଭଲରେ ଭଲରେ ଯାଇ ପହଞ୍ଚିଲୁ ତ?" ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ଦିନସାରା ଅଫିସରେ କାମ କରି ଟାୟାର୍ଡ଼ ହେଇ ସ୍ୱାମୀ ଘରକୁ ଫେରେ, ସ୍ତ୍ରୀ ଗରମ ଗରମ ଚା ଆଣି ପରସି ଦିଏ। ଭଲ ପାଇବା ସେତେବେଳେ ଅନୁଭବ ହୁଏ, ଯେତେବେଳେ ଛୁଆ ବିଦେଶରୁ ଫେରିଛି ଜାଣି ମା ଆନନ୍ଦରେ ଭଲ ଭଲ ଖାଇବା ପରସି ଦିଏ। ବାସ୍ତବରେ ଏସବୁ ଜିନିଷ ଗୁଡ଼ିକ ଆମ ଜୀବନରେ ଗୋଟେ ଗୋଟେ ବିଶେଷ ଅନୁଭୂତି, ଅନୁଭବ, ଯାହାକୁ କେବେ ହେଲେ ଆମେ ଛାଡ଼ି ରହିପାରିବା ନାହିଁ। କେବଳ ଭଲ ପାଇବା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ହୋଇନଥାଏ କି କିଏ କାହାକୁ I love you କହିଦେଲେ ଭଲ ପାଇବା ହୋଇଯାଇନଥାଏ। ଭଲ ପାଇବା ବାସ୍ତବରେ ହେଉଛି ଗୋଟେ ଆକର୍ଷଣ, ଗୋଟେ ଅନୁଭବ, ଯାହାକୁ କେବଳ ଫିଲ୍ କରିହୁଏ। ଭଲ ପାଇବା କ'ଣ ହେବା ପାଇଁ କୌଣସି ବିଶେଷ ବ୍ୟକ୍ତି ଦରକାର ପଡ଼ିନଥାଏ। ଯାହା ସହିତ ହୋଇଥାଏ, ସେ ସେ ସ୍ପେଶିଆଲ ବନିଯାଇଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ